नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जय श्री जगन्नाथ। केमिति अछंती? पाग टिके बदलिछि नु। 1.5 मास तଳର କଥା ମନେ ଥିବ କୋ ଅବସ୍ଥାରେ ଶୀତ ଥିଲା। ପାଗ ବି ଭଲ ହେଇଯାଇଥିଲା। ବାକି 2 ଦିନ ତଳେ ଟିକେ ବର୍ଷା ହେଇଛି ନୁହଁ। ଆଉ ଏବେ ଦିନ ବେଳେ ଟିକେ ବାହାରୁ ବୁଲି ଆସିଲେ ଲାଗୁଛି ଏମିତି ପିଠି ଫାଟିଯିବ। ଏଇ ତ ଖରା ଆରମ୍ଭ ହେଇଛି, ଆଗକୁ କ'ଣ ହବ କେଜାଣି। ଆଜି ସେ ଖରା ଦେଖିକି ଆମ ମହାପ୍ରଭୁଙ୍କ ଅତି ପ୍ରିୟ 56 ଭୋଗ ଭିତରୁ ଆଉ ଗୋଟେ ବନେଇଛି, ଟଙ୍କ ତୋରାଣୀ। ଭାବିଲା ବେଳେ ପାଟିକୁ ଲାଳ ଆସିଯାଉଥିବ ନୁହଁ। ଏଇ ବଜାରରେ ଯେଉଁ ମିଳୁଛି 100-150 ଟଙ୍କା ଦେଇ କାହିଁ ସେ ନାଲି ନେଳି ବିଷ ଗୁଡ଼ା ପିଉଛନ୍ତି କହିଲେ? ମୁଁ କାହା କଥା କହୁଛି ଆପଣ ବୁଝିପାରୁଛନ୍ତି ତ? ଥରେ ଭାବିଲେ ଟଙ୍କ ତୋରାଣୀ ପାଇଁ ସବୁ ଜିନିଷ ତ ଆପଣଙ୍କ ରୋଷେଇ ଘରେ ନହେଲେ ବାଡ଼ିରେ ମିଳିଯିବ। ଯେମିତିକି ପଖାଳ ତୋରାଣୀ, ଦହି, ଅଦା, ଗୋଲମରିଚ, ପୋଦିନା ପତ୍ର, ଧଣିଆ ପତ୍ର, ଲେମ୍ବୁ ପତ୍ର, ଭଜା ଜିରା ଗୁଣ୍ଡ, ଲେମ୍ବୁ, କଳା ଲୁଣ ଆଉ କିଛି କଞ୍ଚା ଲଙ୍କା। ଯଦି ଏସବୁ ଜିନିଷ ଆପଣ ବଜାରରୁ ବି କିଣିବେ ଅତି କମ୍ରେ 40-50 ଟଙ୍କା ଭିତରେ ଆପଣଙ୍କ ଖର୍ଚ୍ଚ ହେବ। କାହିଁ ଏତେ ପଇସା ଖର୍ଚ୍ଚ କରିକି ସେ ଚିନି ପାଣି ଗୁଡ଼ା ପିଉଛନ୍ତି କହିଲେ? ତାଠୁ ତ ଲକ୍ଷେ ଗୁଣା ଭଲ ଟଙ୍କ ତୋରାଣୀ। ଆପଣ ଥରେ ଘରେ ବନେଇ ପିଅନ୍ତୁ। ଯଦି ଖରାପ ଲାଗିବ ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଖୋଲା ଅଛି। ଯେତେ ଇଚ୍ଛା ସେତେ ଗାଳି ଦେଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।